ଫୁଡ୍ କ'ଣ କି ଅଣ୍ଡା। ଅଣ୍ଡା ବହୁତ ଭରପୁର ପୁଷ୍ଟିକର ଖାଦ୍ୟ। ବ୍ୟାଗେଲ ପରି ପ୍ରଶୋଧିତ କାବ୍ସ ତୁଳନାରେ ଅଣ୍ଡା ଦିନରେ ଭୋକକୁ ଦମନ କରିବାରେ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପତ୍ରଯୁକ୍ତ ସବୁଜ ପନିପରିବା ଆପଣଙ୍କୁ ଓଜନ ହ୍ରାସ ଖାଦ୍ୟ ପାଇଁ ଏକ ଉତ୍କୃଷ୍ଟ ଯୋଗ। ସେମାନେ କେବଳ କ୍ୟାଲୋରୀରେ କମ୍ ନୁହନ୍ତି, ଫାଇବରରେ ମଧ୍ୟ ଅଧିକ, ଯାହା ଆପଣଙ୍କୁ ପୂର୍ଣ୍ଣ ଅନୁଭବ କରିବାରେ ସାହାଯ୍ୟ କରେ। ସାଲମନ୍ ଫିସ୍। ସାଲମନ୍ ଫିସ୍ ଉଭୟ ପ୍ରୋଟିନ୍ ଏବଂ ଓମେଗା 3 ଫ୍ୟାଟି ଏସିଡ୍ରେ ଭରପୁର। ଏହା ଏକ ସୁସ୍ଥ ଓଜନ ହ୍ରାସ ଖାଦ୍ୟ ପାଇଁ ଏକ ଭଲ ପସନ୍ଦ ଅଟେ। ପନିପରିବାରେ କ୍ୟାଲୋରୀ କମ୍ କିନ୍ତୁ ଫାଇବର ଏବଂ ପୋଷକ ତତ୍ତ୍ୱ ଅଧିକ ପରିମାଣରେ ଥାଏ। ସେଗୁଡ଼ିକୁ ଆପଣଙ୍କ ଖାଦ୍ୟରେ ଯୋଡ଼ିବା କେବଳ ଏକ ଉତ୍କୃଷ୍ଟ ଓଜନ ହ୍ରାସ ରଣନୀତି ନୁହେଁ, ବରଂ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି। ପ୍ରୋଟିନ୍ ସେବନ ବୃଦ୍ଧି ପାଇଁ ଅପ୍ରାକୃତିକ ପତଳା ମାଂସ ଖାଇବା ଏକ ଉତ୍ତମ ଉପାୟ, ଯେମିତିକି ଆପଣ ଚିକେନ୍ ବ୍ରେଷ୍ଟ ଖାଇପାରିବେ। ଆପଣଙ୍କର ଖାଦ୍ୟରେ ଥିବା କିଛି କାର୍ବସ୍ ଏବଂ ଚର୍ବିକୁ ପ୍ରୋଟିନ୍ ସହିତ ବଦଳାଇବାରେ ଆପଣଙ୍କ ପାଇଁ ଅଧିକ ଚର୍ବି ହ୍ରାସ କରିବା ସହ। ସିଝା ଆଳୁ ସବୁଠାରୁ ଭରପୁର ଖାଦ୍ୟ ମଧ୍ୟରେ। ସେମାନେ ତୁମର ଭୋକ ହ୍ରାସ କରିବାରେ ବିଶେଷ ଭାବରେ ଭଲ ଦିନକୁ ତୁମର ଖାଦ୍ୟ ଗ୍ରହଣକୁ ଦମନ କରିପାରନ୍ତି। ଓଜନ ହ୍ରାସ ଖାଦ୍ୟର ଏକ ପ୍ରଭାବଶାଳୀ ଅଂଶ ହୋଇପାରେ ସୁପ୍। ସେମାନଙ୍କର ଉଚ୍ଚ ଜଳର ମାତ୍ରା ସେମାନଙ୍କୁ ବହୁତ ଭରପୁର କରିଥାଏ। ତଥାପି କ୍ରିମି ଏବଂ ଅଏଲି ସୁପ୍ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ପତଳା ଦୁଗ୍ଧଜାତ ଦ୍ରବ୍ୟ ଯେପରିକି ପନିର, ୟୋଗର୍ଟ, ଦହି କ୍ୟାଲୋରୀ ଗ୍ରହଣକୁ ଯଥେଷ୍ଟ ବୃଦ୍ଧି ନ କରି ଅଧିକ ପ୍ରୋଟିନ୍ ପାଇଁ ସର୍ବୋତ୍ତମ ଉପାୟ। ଆଉ ଇଏ ମଧ୍ୟ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିଥାଏ। ବାଦାମ ଏକ ପ୍ରଭାବଶାଳୀ ଓଜନ ହ୍ରାସ ଖାଦ୍ୟ ଅଟେ। ଏହା ଆପଣଙ୍କର ଡାଇଟ୍ରେ ଆପଣ ନିଜେ ଆଡ୍ କରିପାରିବେ ଯେତେବେଳେ ମଧ୍ୟମ ପରିମାଣରେ ଖିଆଯାଏ। ଆପଣ ଦିନକୁ 8ରୁ 10ଟି ବାଦାମ ରାତିରେ ଭିଜେଇ ସକାଳୁ ଖାଇପାରିବେ। ଯଦିଓ ଫଳଗୁଡ଼ିକରେ କିଛି ଚିନି ଥାଏ, ଆପଣ ଏହାକୁ ସହଜରେ ଓଜନ ହ୍ରାସ ଖାଦ୍ୟରେ ଅନୁଭୁକ୍ତ କରିପାରିବେ। ସେଗୁଡ଼ିକରେ ଫାଇବର, ଆଣ୍ଟିଅକ୍ସିଡେଣ୍ଟ ଏବଂ ବିଭିନ୍ନ ପୋଷକ ତତ୍ତ୍ୱ ଅଛି, ଯାହା ଖାଇବା ପରେ ରକ୍ତରେ ବ୍ଲଡ୍ ସୁଗାର ବୃଦ୍ଧିକୁ